ସମସ୍ତଙ୍କୁ ନମସ୍କାର, ମୁଁ ଶ୍ରୀମତୀ ରଶ୍ମି ସାମଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟପୁର ସାହିତ୍ୟ ପରିବାରରେ। ଆଜି ଆମେ ଡିଜିଟାଲ ଗଳ୍ପ କ୍ରମରେ ପରିବେଷଣ କରିବୁ ବୋକି ଝିଅ। ତେବେ ପ୍ରାରମ୍ଭ କରିବା ପୂର୍ବରୁ କହିରଖେ, ଯଦି ଆପଣମାନେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି, ଫଳତଃ ଆମ ସହ ଯୋଗାଯୋଗରେ ରହିପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ନିଜର ସୁଚିନ୍ତିତ ମତାମତ କମେଣ୍ଟସ ମାଧ୍ୟମରେ ଦେବାକୁ ଯେମିତି ନ ଭୁଲନ୍ତି। ତେବେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଗଳ୍ପ ବୋକି ଝିଅ। ଘର ପାଖରୁ ଟିକେ ଦୂର ଯାଏ ବସ୍ ଷ୍ଟାଣ୍ଡ। ନିଦ ବିଛଣାରୁ ଶିଲା ପିଲା ଦୁଇ ଜଣକୁ ଉଠାଇ ଶୀତ ପୋଷାକ ପିନ୍ଧାଇ ଗାଁକୁ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲା। ବାହାରେ ଶୀତର ଲହରୀ, କିଛି ବାଟ ଯାଉ ଯାଉ ବିନ୍ଦୁ ବିନ୍ଦୁ କାକରରେ ଦେହଟା ଜୁଡ଼ୁବୁଡ଼ୁ ହୋଇସାରିଲାଣି। ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥାଏ, ମୁଣ୍ଡ କେଶ ଓଦା ହୋଇ ଠପ୍ ଠପ୍ ପାଣି ବୋହିଯାଉଛି। ଘନ କୁହୁଡ଼ିରେ ଚାରିଆଡ଼ ଅନ୍ଧାରୁଆ ହୋଇଛି, ସୂରୁଜ ପୂର୍ବ ଆକାଶରେ କୋଉଠି ଲୁଚି ରହିଛନ୍ତି ଜଣା ବି ପଡ଼ୁନାହାନ୍ତି। ଅସଜଡ଼ା ଚୁଟି ଓ ଶାଢ଼ୀକୁ ସଜାଡ଼ୁ ସଜାଡ଼ୁ ବସ୍ ଆସି ପହଞ୍ଚିଗଲା ପାଖରେ। ଝରକା ପାଖରେ ବସି ଚିନ୍ତାରାଇଜରେ ବୁଡ଼ିଗଲା ଶିଲା। 3 ଘଣ୍ଟାର ବାଟ ଗଲା ପରେ ନଦୀ ଧାରକୁ ଲାଗିଥିବା ଶିଲା ତାର ଗାଁରେ ପହଞ୍ଚିବ। ସହରରେ ରହିଲେ ମଧ୍ୟ ଗାଁରେ ହଜେଇଥିବା ସ୍ମୃତିର ସ୍ୱପ୍ନ ସବୁକୁ ସାଉଁଟିବାକୁ ଚେଷ୍ଟା କରୁଥାଏ ନିଜ ଭିତରେ। ବାହାରକୁ ଚାହିଁ ଦେଖୁଥାଏ ସବୁ ମଉଳା ବଉଳ ଝଡ଼ି କଷି ଆମ୍ବ ମୁହଁ କାଢ଼ିଛନ୍ତି। ପତ୍ର ଝଡ଼ା ବରଗଛ କୋରଡ଼ରୁ ନୂପୁର ଛନ୍ଦର ବିରହ ଗୁଣୁ ଗୁଣୁ ସ୍ୱର ସବୁ ଶୁଭୁଥାଏ। ଅବୁଝା କଥା ସବୁ ପବନରେ ଭାସି ଆସି ଦେହକୁ ଛୁଇଁ ଯାଉଥାଏ। ସମୟ ଯେମିତି ଯେତିକି ଗଡି ଯାଉଥିଲା ଶିଲାର ବୁକୁରେ ସେତିକି କମ୍ପନ ବଢି ଯାଉଥାଏ। ମା ବାପାଙ୍କୁ ପ୍ରତିଶ୍ରୁତି ଦେଇଛି ଯାଇ ଠିକ ସମୟରେ ନିଶ୍ଚୟ ପହଞ୍ଚିବ ଭାବୁଥାଏ। ଅନେକ ବର୍ଷ ବ୍ୟବଧାନରେ ଗାଁରେ ସେ ତା ମକର ସହ ଭେଟ ହେବ। ତା ଶାଶୁଘରେ ମକର ଜୀବନ ଭାଇ ସହ ବହୁତ ଖୁସିରେ ଥିବ। ମୁଁ ସିନା ତାକୁ ଅଭିମାନରେ ମୋ ବାହାଘରରେ ଡାକି ନଥିଲି, କିନ୍ତୁ ଦୀର୍ଘ 15 ବର୍ଷ ଭିତରେ ସେ ରାଗ ସବୁକୁ ସେ ଭୁଲି ଯାଇଥିବ। ଆଜି ତାକୁ କହିଦେବି, ମୁଁ ତୋ ବୋକି ମକରଟା ପରା। ତୋ ମନ କଥା ଜାଣିପାରି ନଥିଲି। ଏବେ ମୋ ସଂସାରକୁ 15 ବର୍ଷ ହୋଇସାରିଲାଣି, ଆଉ ଏକ ମାୟା ସଂସାରରେ ବାନ୍ଧି ହୋଇସାରିଛି। ଯେତେ ପାଖେଇ ଆସୁଛି ଗାଁ, ସତେ ଆତୁରତା ଓ ବିକଳତା ବଢି ବଢି ଯାଉଛି ମନ ମଧ୍ୟରେ। ଭାବୁଥାଏ କ୍ଷେତରୁ ଧାନ ମେଣ୍ଟା ସବୁ ହଳିଆ ମୂଲିଆ ମାନେ ଆଣି ଆମ ଖଳା ବାଡ଼ିରେ ଠୁଳ କରୁଥିବେ। ବାଡ଼ିରେ ବିଭିନ୍ନ ଜାତିର ଫୁଲ ସବୁ ମହକୁଥିବ। ଗାଁ ମୁଣ୍ଡରେ ମକର ଯାତ୍ରାରେ ରାତିରେ ଜୀବନ ଭାଇ ସହ ନିଶ୍ଚିତ ଭେଟ ହେବ। ମକର ଜୀବନ ଭାଇକୁ ଏତେ ଭଲ ପାଏ ବୋଲି ପରେ ବୁଝିପାରିଲି। ସେଦିନ ଠିକ ମନେ ଅଛି ମୋର, ଲୁଚକାଳି ଖେଳ ସମୟରେ ଜୀବନ ଭାଇର ଝାଳ ମୋ ଫ୍ରକରେ ପୋଛି ଦେଇଥିଲି ଓ ମକର ମୋର ସେପଟକୁ ମୁହଁ ବୁଲେଇ ଠିଆ ହୋଇଥିଲା। ମୁଁ ବୋକି ଝିଅଟା ବୁଝିପାରି ନଥିଲି। ବୟସରେ ଜୀବନ ଭାଇ ମୋ ଠାରୁ 2 ବର୍ଷ ବଡ଼, କିନ୍ତୁ ସାଙ୍ଗ ଭଳି ବ୍ୟବହାର କରେ ତାଙ୍କୁ। ତମେ କି ଆପଣ କହିବାକୁ ମତେ ଲାଜ ଲାଗେ, ଫ୍ରକଟା ପିନ୍ଧି ମକର ସହ ବଣ ବୁଦାମୂଳକୁ ଯାଇ କଣ୍ଟେଇ କୋଳି ତୋଳିବାର ସମୟ ମନେ ଅଛି ମୋର। ଜୀବନ ଭାଇ ଗୁଡି ଉଡାଇବାରେ ଉସ୍ତାଦ ଥାଏ, ଆଉ ଗଛରେ ଲାଗିଥିବା ଗୁଡିକୁ କାଢିବାକୁ ବର ଓହଳ ଦେଇ ଝୁଲି ଉପରକୁ ଉଠି ଚଢିଯାଏ। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡି ରହିଲେ ଅଧିକ ସମୟ ମୁଁ ଚିତ୍କାର କରି ଡାକେ, ଏ ଜୀବନ ଭାଇ ଥଣ୍ଡା ଧରିବ, ତୁ ଜଲ୍ଦି ଉଠି ଆସେ। ମୋତେ କାହିଁକି ପାଣିକୁ ଭାରି ଡର ଲାଗେ। ସ୍କୁଲ ଯିବା ବାଟରେ କୋଉ ଆମ୍ବ ଗଛକୁ ଟେକା ତ ନଡ଼ିଆ ଫୋପଡ଼ ମାରୁଥାଏ, ଏହା ତାର ନୀତିଦିନିଆ କାମ। ସ୍କୁଲରୁ ଫେରି ବ୍ୟାଗଟା ଘରେ ଫୋପାଡ଼ି ଦେଇ ଶିଲା ଆସେ ବିଲ ଆଡେ ଗୁଡି ଉଡେଇବାକୁ ଯିବା, ମୁଁ ବି ତା ପଛେ ପଛେ ଧାଇଁ ଯାଏ। ଦିନେ ଶୁଖିଲା ମାଟି ବିଲରେ ପଡି ଆଣ୍ଠୁ ଗଣ୍ଠି ଛିଡ଼ିଗଲା ମୋର। ଝର ଝର ରକ୍ତ ବାହାରୁଥିବାର ଦେଖି ଜୀବନ ଭାଇ ଟିକେ ଭୟ କରି କହିଲା, ଶିଲା ବହୁତ କଷ୍ଟ ହେଉଥିବ ତୋତେ। ମୁଁ ହସି ଦେଇ କହିଦିଏ, ନା ରେ ଜୀବନ ଭାଇ କିଛି ହୋଇନି ମୋର, କିନ୍ତୁ କଞ୍ଚା ଘାଟା ବହୁତ ପୋଡ଼ୁଥାଏ। ହଁ, ସେ ପୀଡା ବୋଧହୁଏ ମୋର ଭଲ ପାଇବାର ପ୍ରମାଣ ଥିଲା। ଆଜି ସେଇ ସ୍ମୃତି ସବୁ ଛାଇ ହୋଇ ଡରାଉଛି, ନିରୋଳାରେ ସେଇ କଥା ଗୁଡିକ ମନକୁ ଠେଲି ହୋଇ ଆସୁଛି। ମୋ ମନ ମଧ୍ୟରେ ଦୁହିଁଙ୍କ ସମ୍ପର୍କ ଡେଣା ମେଲି ଖୋଜୁଥାନ୍ତି କିଛି, ତା ମଧ୍ୟରେ ଗଜୁରି ଉଠେ କିଛି ଇଚ୍ଛା ଶକ୍ତି, ହେଲେ କେହି କାହାକୁ କିଛି ନ କହି ସକାଳୁ ସନ୍ଧ୍ୟା ବିତି ଯାଇଥାଏ। ଖାଲି ଦିନର ସ୍ୱପ୍ନ ସବୁ ଘୁରି ବୁଲନ୍ତି ଆଖିର ସେହି ନିଦୁଆ ପତା ମଧ୍ୟରେ। ସତରେ କଣ ନିରବତା
ପ୍ରେମର ଭାଷା ପଢି ପାରେନି, ଯୋଡି ପାରେନି ଗୋଟେ ମନ ଆଉ ଗୋଟେ ମନକୁ, କେମିତି ଜାଣିପାରୁନି ଜୀବନ ଭାଇଟା ମୋ ମନରେ ଉଙ୍କି ମାରୁଥିବା ଇଚ୍ଛାକୁ, ମୋର ସ୍ନେହ ଶ୍ରଦ୍ଧା ସେ କଣ ଅନ୍ୟକୁ ବାଣ୍ଟି ଦେଇଛି ନା କଣ? ସେ ମୋ ସମ୍ପର୍କରେ ସୂତାଖିଆ କଣ ଛିଡି ଯାଇଛି ଅନ୍ୟ ଆଉ ଅନ୍ୟ କେଉଁ ପାହାଡରେ କି ଯାଇ ଲାଗି ଯାଇଛି? ଦିନେ ସେଇ ମକର ସଂକ୍ରାନ୍ତି ଦିନ ଭାବିଲା ସବୁ କଥା ହିଁ ଜୀବନ ଭାଇକୁ କହିଦେବ, ଶୀତର ପ୍ରଥମ ଲହରୀ ଯେପରି ହୃଦୟକୁ ଶୀତୁଆ ଶୀତୁଆ ଥରାଉଥାଏ, ଶିବ ମନ୍ଦିରରେ ହୋଇଥିବା ମକର ଚାଉଳରେ ଛେନା କଦଳୀ ନଡ଼ିଆ ଆଉ ଗୋଲମରିଚ ପଡି ଚକଡ଼ା ହୋଇଥାଏ, ଜୀବନ ଭାଇକୁ ସେଇ ଭୋଗ ଖୁଆଉଥିଲା ଶିଲା, କିନ୍ତୁ ତା ପାଟି ମରିଚର କଡ଼ାରେ ଜଳି ଯାଉଥିଲା, ପାଣି ଟିକେ ଦେରେ ଶିଲା, ନା ଜୀବନ ଭାଇ ତୋ ପାଟି ଫୁଙ୍କି ଦେଲେ ସବୁ ରାଗ ଉଭେଇ ଯିବ। ଆଉ ସେଇଦିନ ମନରେ ଥିବା କଥା ସବୁ ନ ରଖି ପାରି କହିଦେଇଥିଲା, ସବୁ ଶୁଣିବା ପରେ ନା ଲୋ ଶିଲା, ଆର ବର୍ଷ ଠାରୁ ତୋ ମକରକୁ ମୁଁ କଥା ଦେଇ ସାରିଛି ରେ। ବୋକିଟା ଭଳି ଚାହିଁ ରହିଥାଏ, ଲୁହ ଛଳ ଛଳ ହୋଇ ଉଠିଲା ଆଖି ଯୋଡିକ, ସେଦିନ ଆସି ଘରେ ବହୁତ କାନ୍ଦିଥିଲା ଆଉ ନିଜକୁ ନିଜେ ପ୍ରଶ୍ନ ପଚାରିଥିଲା, ବଦଳି ଯାଇଥିଲା ତା ପ୍ରେମ ଦୁନିଆ କଥା, ସେ କଥା ଯେପରି ଗୁଳିର ଚୋଟ ଭଳି ତା ହୃଦୟରେ ବାଜିଲା, ତାହା ଯେପରି ଖିନ୍ଭିନ୍ କରିଦେଲା ମନକୁ। ଠାକୁରଙ୍କୁ ସାକ୍ଷୀ ରଖି ଆମେ ଦୁଇ ସାଙ୍ଗ ମକର ବସିଥିଲୁ, କିନ୍ତୁ ଏତେ ବଡ କଥା ମୋତେ କାହିଁକି ଲୁଚାଇ ରଖିଥିଲା? ମୋ ମକର ଦୀର୍ଘ ରାସ୍ତା ଅତିକ୍ରମ କଲା ପରେ ଆସି ପହଞ୍ଚି ସାରିଥିଲା ତା ଗାଁ ପାଖରେ, ଆଞ୍ଜୁଳାରେ ନଥିଲା ଫଳ ପୁଷ୍ପ କି ଧୂପ ଦୀପର ସମ୍ଭାର, କିନ୍ତୁ ମନଟା ପାଦ ଛୁଇଁଥିଲା ସେଇ ଶିବ ମନ୍ଦିର ଦ୍ୱାର ଦେଶରେ, ଅପେକ୍ଷାରେ ଥାଆନ୍ତି ମୋ ପରିବାର ମା ଭାଇ ଓ ଭାଉଜ, ପଛକୁ ମୁହଁ କରି ଦେଖୁଥାଏ ଆଉ କିଛି ବାକି ରହିଗଲା କଥା ସବୁ ବୋଧେ, ସରଳ ସ୍ମିତ ହସ ଓଠରେ ହସ ଖେଳାଇ ଗାଁ ଚାନ୍ଦିନୀ ପାଖରେ ଠିଆ ହୋଇଥିବା ଖୁଡ଼ିଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଥିଲା ଶିଲା, ପିଲାମାନଙ୍କୁ କହିଥିଲା ସାନ ଆଈଙ୍କୁ ଜୁହାର ହୁଅ, ଘରେ ପହଞ୍ଚି ସୁଖ ଦୁଃଖ ବାଣ୍ଟୁ ବାଣ୍ଟୁ ସନ୍ଧ୍ୟା ହୋଇସାରିଥିଲା ଆଉ ମକର ଯାତ୍ରା ଦେଖି ସମସ୍ତେ ବାହାରି ପଡ଼ିଥିଲେ।